ଯେ ଦୟାକରି ସଂଯମତା ଅବଲମ୍ବନ କରିବା ଏବଂ କରୋନାର ଯେଉଁ ଯୁଦ୍ଧ ପାଇଁ ଯେଉଁ ତିନୋଟି ଆମର ଅସ୍ତ୍ର ଅଛି, ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ହାତ ଧୋଇବା ରେଗୁଲାରଲି, ଏଇ ତିନୋଟିକି କେବେ ବି ଭୁଲିବା ନାହିଁ ଏବଂ ଅଯଥାରେ କୌଣସି ଭିଡ଼ ଜାଗାକୁ ଯିବା ନାହିଁ ବା ଭିଡ଼ ସୃଷ୍ଟି କରିବା ନାହିଁ। ଯଦି ଆମେ ଏମିତି ନ କରିବା ତାହେଲେ ହୁଏତ ଆମ ସାମ୍ନାରେ ଗୋଟେ ପ୍ରଚଣ୍ଡ ସମସ୍ୟା ଭାବେ ଏଇ କରୋନାର ତୃତୀୟ ଲହରୀ ଦେଖାଦେବ। ଆମେ ସମସ୍ତେ ଜାଣନ୍ତି ଏବଂ ଆମେ ସମସ୍ତେ ଗତ 2 ବର୍ଷ ଭିତରେ ମଧ୍ୟ ଭୋଗିଛେ, ଭୁକ୍ତଭୋଗୀ ଅଛେ। କରୋନା ଯୋଗୁଁ ବ୍ୟକ୍ତି ସ୍ତରରେ, ପରିବାର ସ୍ତରରେ, ରାଜ୍ୟ, ଦେଶ ଏବଂ ବିଶ୍ୱ ସ୍ତରରେ ଅର୍ଥନୀତିରେ ଅନେକ ଅବନତି ଘଟିଛି। ଆମମାନଙ୍କର ଆୟର ପନ୍ଥା କମିଛି, କେତେ ଜାଗାରେ ଘରର ଆୟ ମଧ୍ୟ କମିଯାଇଛି। ତେଣୁ ଏଭଳି ଅନେକ ପରିସ୍ଥିତିରେ ଜୀବନକୁ ବଞ୍ଚାଇବା ପାଇଁ କଷ୍ଟକର ହୋଇପଡ଼ିଛି। ଜୀବନକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ଯଥା ଚେଷ୍ଟା କରୁଛନ୍ତି। ରାଜ୍ୟରେ କରୋନା ରୋଗୀଙ୍କର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାର ସମସ୍ତ ପ୍ରକାରର ସୁବିଧା କରିଛନ୍ତି। ଅନେକ ହସ୍ପିଟାଲ ପ୍ରତିଷ୍ଠା କରିଛେ, ICU ବେଡ୍, ଭେଣ୍ଟିଲେଟର ବେଡ୍ରେ କୌଣସି କମ୍ ନାହିଁ। ଆମ ରାଜ୍ୟରେ ପାଖାପାଖି ବର୍ତ୍ତମାନ 82,000ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଅଛି। ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ ଜୀବନକୁ ବଞ୍ଚାଇବା ପାଇଁ, କିନ୍ତୁ ଜୀବନକୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କଲାବେଳେ ଆମ ମଧ୍ୟ ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ଜୀବିକା, ଏଇ ଯେଉଁ ସଂଗ୍ରାମରେ ଜୀବିକା ଯେମିତି ହାରି ନଯିବ, ଜୀବିକାକୁ ବଞ୍ଚାଇବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଆଜି ଏମିତି ଗୋଟେ ସମୟ ଆସିଛି ଯେଉଁଠି ଜୀବନ ଆଉ ଜୀବିକା ଭିତରେ ଆମକୁ ଗୋଟେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଆମେ ଜୀବନକୁ ବଞ୍ଚାଇବା ପାଇଁ ଯାଉ ଯାଉ ଜୀବିକାକୁ କେବେ ବି ହରାଇଦେବା ନାହିଁ। ତେଣୁ ଏଇ ପରିସ୍ଥିତିରେ ଆମେ ଯଦି ସମସ୍ତେ ସରକାରଙ୍କର ନିର୍ଦ୍ଦେଶାବଳୀକୁ ଅକୁଣ୍ଠ ଚିତ୍ରରେ ପାଳନ କରିବା, ଅଯଥା ଗୁଜବ ବା ସାମାଜିକ ଗଣମାଧ୍ୟମରେ ବେଳେବେଳେ ଯାହାକୁ ହ୍ୱାଟ୍ସଆପ୍ ୟୁନିଭର୍ସିଟି ବୋଲି କୁହାଯାଏ, ସେଇ ସାମାଜିକ ଗଣମାଧ୍ୟମରେ ଦିଆଯାଉଥିବା ଅସତ୍ୟ, କପୋଳକଳ୍ପିତ ଏବଂ ଗୁଜବରେ ବିଶ୍ୱାସ ନକରି ସରକାରଙ୍କ ତରଫରୁ ଦିଆଯାଉଥିବା ଉପଦେଶାବଳୀ ଏବଂ ନିର୍ଦ୍ଦେଶାବଳୀକୁ ଅକ୍ଷରେ ପାଳନ କରିବା, ତାହେଲେ ଆମେ ଜୀବନ ସହିତ ଜୀବିକା ଉଭୟକୁ ବଞ୍ଚାଇ ପାରିବା। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ସପ୍ତାହମାନଙ୍କରେ ତଥା ନୂଆବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କରୋନାର ଭୟାବହତାକୁ ଲାଘବ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ସରକାରଙ୍କର ନିର୍ଦ୍ଦେଶାବଳୀ ସହିତ ଯେଉଁ କରୋନାର 3ଟି ମୂଳମନ୍ତ୍ର ଅଛି, ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ଏବଂ ରେଗୁଲାରଲି ହାତ ଧୋଇବା, ଏହାକୁ ପାଳନ କରିବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ତା ସହିତ ସମସ୍ତ ଯୋଗ୍ୟ ବ୍ୟକ୍ତି ଯେଉଁମାନେ ତାଙ୍କର ପ୍ରଥମ ଡୋଜ୍ ବା ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ତାକୁ ଯେମିତି ଜଲ୍ଦି ନେବେ ସେଥିପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଜୀବିକାକୁ ସୁରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିପ୍ରତି ସଜାଗ ରହିବା ପାଇଁ ଉପଦେଶ ମଧ୍ୟ ଦେଇଛନ୍ତି। ଇତିମଧ୍ୟରେ ଆପଣମାନେ ଦେଖିଥିବେ ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରମାନେ କୋଭିଡ୍ କଟକଣାକୁ ଧୀରେ ଧୀରେ ବ୍ୟାପ୍ତ କରୁଛନ୍ତି, ଅଧିକ କଟକଣା ଯୁକ୍ତ କରୁଛନ୍ତି। ଆମ ରାଜ୍ୟରେ ମଧ୍ୟ ଡିସେମ୍ବର 29 ଏବଂ ଡିସେମ୍ବର 31 ଦୁଇଟି ନିର୍ଦ୍ଦେଶାବଳୀ ଦିଆଯାଇଥିଲା, ଯେଉଁଥିରେ ସାମାନ୍ୟ କଟକଣା କରାଯାଇଥିଲା, ଯେଉଁଥିରେ ନାଇଟ୍ କର୍ଫ୍ୟୁ ସମସ୍ତ ସହରାଞ୍ଚଳରେ ରାତି 10 ପରଠାରୁ ନାଇଟ୍ କର୍ଫ୍ୟୁ କରାଯାଇଥିଲା ଏବଂ ସାମାନ୍ୟ କଟକଣା ଆମେ କରିଥିଲୁ। ତେବେ ଗତ 4-5 ଦିନ ଭିତରେ ଆମେ କିଛି ଜିନିଷ ଦେଖିବାକୁ ପାଇଲେ, ରାଜ୍ୟରେ କରୋନା ସଂଖ୍ୟା 200ରୁ ବଢ଼ିକି ବର୍ତ୍ତମାନ ପାଖାପାଖି 1200ରୁ ସାମାନ୍ୟ ଅଧିକ ହୋଇଛି, ସତର୍କତାର ଆବଶ୍ୟକତା ରହିଛି। କିନ୍ତୁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇ ଯେଉଁ କରୋନା ଯୁଦ୍ଧ ବେଳେ ଆମେ ଜୀବିକା ପ୍ରତି ମଧ୍ୟ ସଜାଗ ରହିବା, ତାକୁ ଆଖିରେ ରଖି ଆମେ ଅତି ଅଧିକ କଟକଣା କରୁନାହୁଁ, ତେବେ ଆମେ ଏଇ ଯେଉଁ ଗତ 29 ଏବଂ 31 ଯେଉଁ ଆଦେଶାବଳୀ ଦିଆଯାଇଥିଲା ସେଥିରେ ସାମାନ୍ୟ ଅଧିକ କଟକଣା ଆରମ୍ଭ କରିଛୁ। ଆଶା କରିବୁ ଆମେ ଆଜି ଯେଉଁ ନିର୍ଦ୍ଦେଶାବଳୀ ଦେଉଛୁ ସେ ନିର୍ଦ୍ଦେଶାବଳୀକୁ ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବେ, ଅକ୍ଷରେ ଅକ୍ଷରେ ପାଳନ କରିବା, ସରକାରଙ୍କ ସହିତ ସହଯୋଗ କରିବା, ଆଉ ଅତୀତରେ ଯେମିତି ରାଜ୍ୟ ସରକାର ଏବଂ ଓଡ଼ିଶାର ଜନସାଧାରଣ ମିଶିକି ଏକାଠି ଏହି କରୋନା ଯୁଦ୍ଧକୁ ସାମ୍ନା କରିଛେ, ଆଜି ଯଦି ପୁଣି ଆମେ ଏକାଠି ହେଇ ସରକାରଙ୍କ ସହିତ ହାତକୁ ହାତ ଦେଇ ସମସ୍ତେ ସରକାରଙ୍କର ନିର୍ଦ୍ଦେଶାବଳୀ ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ଅନୁସାରେ କାମ କରିବା, ତାହେଲେ
ଆମର ବିଶ୍ୱାସ ଏଇ ଯେଉଁ ତୃତୀୟ ସମ୍ଭାବ୍ୟ ଲହରକୁ ମଧ୍ୟ ଆମେ ସହଜରେ ପରାଜୟ କରିପାରିବା। ଆଜି ଯେଉଁ ନିର୍ଦ୍ଦେଶାବଳୀ ଆମେ ଦେଉ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରିଛୁ, ସେଥିରେର କିଛି ମୁଖ୍ୟ ଦିଗ ଉପରେ ମୁଁ ବର୍ତ୍ତମାନ ଆଲୋକପାତ କରିବି। ପ୍ରଥମେ ହେଉଛି ଯେ ଏଇ ଯେଉଁ ରାଜ୍ୟରେ ଯେଉଁ ନାଇଟ୍ କର୍ଫ୍ୟୁ ସମସ୍ତ ସହରାଞ୍ଚଳରେ ଥିଲା ରାତି 10ଟା ପରଠାରୁ, ତାହା ବର୍ତ୍ତମାନ ରାତି 9ଟା ପରଠାରୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟା ପରଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା ଲାଗୁ ହେବ। ଏବଂ ନାଇଟ୍ କର୍ଫ୍ୟୁ ବେଳେ ଯେମିତି ଅତ୍ୟାବଶ୍ୟକୀୟ ସେବା ଛଡ଼ା ଆଉ କିଛି ଆଲାଉଡ଼୍ ନୁହେଁ, ସେହିଭଳି ମଧ୍ୟ କଟକଣା ଜାରି ରହିବ। ଏଇ ଯେଉଁ ଜାନୁଆରୀ ମାସର ଅବଶିଷ୍ଟ ସମୟ ଅଛି, ବର୍ତ୍ତମାନ ତ କିଛି ଜାଗାରେ ମ୍ୟାଟ୍ରିକ୍ର ଆମର ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି 8 ତାରିଖ ପର୍ଯ୍ୟନ୍ତ, ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି ସେହି ପରୀକ୍ଷା ଚାଲି ରହିବ। ଏବଂ ତାପରେ ଆମର ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବା 10+2 ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି ସେ ଆସେସମେଣ୍ଟ ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ସ୍କୁଲ ଗୁଡ଼ିକ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିଲେ ବି ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ ବା ଭିଡ଼ିଓ ଯୋଗେ ବା ଅନ୍ୟ ମେଥଡ଼ରେ ପାଠ ପଢ଼ାଇବା କାର୍ଯ୍ୟକ୍ରମକୁ ଜାରି ରଖିବେ। ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ତାଙ୍କର ଅଭିଭାବକମାନଙ୍କ ସହ ଆଲୋଚନା କରି ତାଙ୍କର ପରାମର୍ଶକ୍ରମେ ଛୋଟ ଛୋଟ ବ୍ୟାଚ୍ରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରିପାରିବେ। ଏହି ସମୟ ମଧ୍ୟରେ ଯେଉଁ କହିଲୁ ମଲ୍, ମାର୍କେଟ୍, ସପିଂ କମ୍ପ୍ଲେକ୍ସ ବା ଯାହା କିଛି ଅଛି ସବୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ରାଜ୍ୟରେ। ଏବଂ ରାଜ୍ୟରେ ହାଟ, ମାର୍କେଟ୍, ଦୋକାନ ବଜାରରେ ଯେଉଁ ଭିଡ଼ ହେଉଛି ସେ ଭିଡ଼କୁ କମାଇବା ପାଇଁ ସମସ୍ତେ ଚେଷ୍ଟା କରିବେ। ଯେଉଁମାନେ ଦୋକାନର ମାଲିକ, ମଲ୍ର ମାଲିକ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ନିର୍ଦ୍ଦେଶ ଦେଉଛୁ ଯେ ସେମାନଙ୍କର ଏଇଟା ହେବ ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ଦାୟିତ୍ୱ, ବ୍ୟକ୍ତିଗତ ଦାୟିତ୍ୱ, ତାଙ୍କ ଦୋକାନରେ ତାଙ୍କ ମଲ୍ରେ ଗହଳି ନହେବା ତାଙ୍କର ପ୍ରାଥମିକ ଦାୟିତ୍ୱ। ସେ ଦାୟିତ୍ୱରେ ଯଦି ସେମାନେ ନିର୍ବହନରେ କୌଣସି ପ୍ରକାର ଖିଲାଫ କରନ୍ତି ତାହେଲେ ସେହିଭଳି ଦୋକାନ ବା ମଲ୍କୁ ଅନ୍ତତଃ ପକ୍ଷେ 7 ଦିନ ପର୍ଯ୍ୟନ୍ତ ସିଲ୍ କରାଯାଇପାରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମୟରେ ଯେମିତି ଆମ ଗତ ଆଦେଶରେ ଥିଲା ସୋସିଆଲ୍ ରିଲିଜିୟସ୍ ଗ୍ୟାଦରିଂ ବନ୍ଦ ରହିବ, ସାମାଜିକ ଏବଂ ଧାର୍ମିକ ଗ୍ୟାଦରିଂ ବନ୍ଦ ରହିବ, କୌଣସି ଜାଗାରେ ବେଶୀ ଗ୍ୟାଦରିଂ କରାଯିବ ନାହିଁ। ପଲିଟିକାଲ୍, ସ୍ପୋର୍ଟ୍ସ ଏବଂ ଏକାଡେମିକ୍ ଗ୍ୟାଦରିଂ ଯୋଡ଼ା ଅଛି, ରାଜନୈତିକ, ଖେଳକୁଦ ସମ୍ବନ୍ଧୀୟ ଏବଂ ଶୈକ୍ଷିକ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ମ୍ୟାକ୍ସିମମ୍ 100 ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରିବ। ତେବେ ଯଦି କୌଣସି ଆବଦ୍ଧ ଗୃହ ଭିତରେ କରୁଥିବେ, ଘର ଭିତରେ କରୁଥିବେ, ଅଡିଟୋରିୟମ୍ ଭିତରେ କରୁଥିବେ, ତାହେଲେ ସେ କ୍ଷେତ୍ରରେ ହଲ୍ କ୍ୟାପାସିଟିରୁ କୌଣସି ହାଲତରେ 50%ରୁ ଅଧିକ ହୋଇପାରିବନି ଆଉ ମ୍ୟାକ୍ସିମମ୍ 100ରୁ ମଧ୍ୟ ଅଧିକ ହୋଇପାରିବନି। ଏବଂ ଯେକୌଣସି ଏହି କାର୍ଯ୍ୟକ୍ରମ ହେବ ସେଥିରେ ମାସ୍କ ପରିଧାନ ବାଧ୍ୟତାମୂଳକ, ହ୍ୟାଣ୍ଡ ସାନିଟାଇଜେସନ୍ ଏବଂ ଫିଜିକାଲ୍ ଡିଷ୍ଟାନ୍ସିଂ ବାଧ୍ୟତାମୂଳକ। ଏହି ସମୟରେ ଏକ୍ଜିବିସନ୍, ଟ୍ରେଡ୍ ଫେୟାର୍, ଏକ୍ସପୋ, ମେଳା ଆଉ ୟା ପରଠାରୁ ହେବ ନାହିଁ।